ନା କହିବ। ସୁନିତା ବେହେରା। ଘର? ଘର ଖର୍ଦ୍ଧା ସାହି। ଆପଣଙ୍କର କେଉଁ ଥାନା ଅଞ୍ଚଳରେ? ଆମର ପାଟକୁରା ଥାନା ଯାଏ। କ'ଣ ହେଇଥିଲା କହିବେ? ଆମର କାଲି ରାତି 10ଟାରେ ମାର୍ଶାଘାଇ ଥାନାରୁ ଆସିଥିଲେ ଲୋକ। ଆସିଲେ, ସେ ଥାନା ଲୋକ ଆସିକିରି କବାଟ ବାଡ଼େଇଲେ। କବାଟ ବାଡ଼େଇଲେ ଭିତରେ ମୁଁ କବାଟଟା ଖୋଲିଲା ବେଳକୁ ସେଠୁ ଘର ଭିତରେ ପଶିଗଲେ। ପଶି ଯାଇକିରି ମୋତେ ଧମକା ଚମକା କଲେ। କହିଲେ, ତୋ ସ୍ୱାମୀ କୁଆଡ଼େ ଯାଇଛି? ମୁଁ କହିଲି, ମୋ ସ୍ୱାମୀ ନାଚ ଦେଖି ଯାଇଛନ୍ତି। ନା, କେଉଁଠିକି? ମୁଁ କହିଲି, ମୁଁ କହିପାରିବିନି ସାର୍। ନା, ସେଇଥିପାଇଁ ମୋତେ ମାରଧର, ଚୁଟି ଫୁଟି ଘୋଷାରିକିରି ଆଉ ନିର୍ଦ୍ଦୋଷ ଭାବରେ ମୋତେ ବାଡ଼େଇଛନ୍ତି। କିଏ ବାଡ଼େଇଲେ? ଏଇ ମାର୍ଶାଘାଇ ଥାନା। ଆଉ ଜେଣ୍ଟସ୍ ଷ୍ଟାଫ୍ ଥିଲେ ନା? ନାଇଁ, ଜେଣ୍ଟସ୍ ନାହିଁ। ଜେଣ୍ଟସ୍ ଷ୍ଟାଫ୍, ଲେଡ଼ିଜ୍ କେହି ନଥିଲେ? ନା, କେହି ଲେଡ଼ିଜ୍ କେହି ନଥିଲେ। ମାରିଲେ କେମିତି ମାରିଲେ? କେତେ ଜୋରରେ ମାରିଲେ? କେଉଁଠି କେଉଁଠି ସେ ମାରିଲେ? ବାଡ଼େଇଲେ କଷି। ତାଙ୍କ ମାନେ ଜାଗା ଜାଗା କିଛି ମାରିଲେନି। ସବୁ ତାଙ୍କ ମାନେ ହାତ ଫାତ ମାରିଛନ୍ତି। ଆଉ ସବୁ ମାନେ ମାନେ ବାଘ ଡ୍ରାଇଭର ଯେମିତି ହେଇକିରି ମାନେ ଯେମିତି ଖରାପ ବ୍ୟବହାର ବି ଦେଖେଇ ମୋତେ ମାରଧର ବି ଜୋବରିଆ କରିଛନ୍ତି। ମୁଁ ବି କହିଲି, ସାର୍, ମୋ ସ୍ୱାମୀ ଘରେ ନାହାନ୍ତି କହିବାରୁ ତଥାପି ମୋ କଥା ନ ଶୁଣିକିରି ମୋର ଯାଇକିରି ମୋ ସ୍ୱାମୀକି ମୋ ଗାଡ଼ିକି ନେଇଯାଇଛନ୍ତି। ମୋ ସ୍ୱାମୀର ଅପରାଧ କ'ଣ? ମୋ ସ୍ୱାମୀ ମୋତେ ନ୍ୟାୟ ଦରକାର।